ଚଳିତ ପୌର ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବାଲେଶ୍ୱର 3 ପୌରପାଳିକା ଓ 2 ଏନ୍ଏସି କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଫର୍ମ ସଂଗ୍ରହ ସାଙ୍ଗକୁ କାଁ ଭାଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାରେ ଗତକାଲି ଜଣେ ଓ ଆଜି ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ କାଉନସିଲର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2 ମଧ୍ୟରେ ମୋଟ 71 ନାମାଙ୍କନ ଫର୍ମ ଲୋକେ ନେଇଥିବା ପୌରପାଳିକା ପକ୍ଷରୁ ଜଣାଯାଇଛି। ତେବେ ଅଦ୍ୟାବଧି କୌଣସି ଦଳୀୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବା ବେଳେ 2 କେବଳ 2 ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବତନ କାଉନସିଲର ତଥା ପ୍ରାକ୍ତନ ଟାଉନ୍ କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା ନିଜର ସମର୍ଥକ ଓ ସହଯୋଗୀଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନିଜର 27 ୱାର୍ଡ଼ର କାଉନସିଲର ପଦ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସର ସାମ୍ପ୍ରତିକ ଶୋଚନୀୟ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବ ଲୋକପ୍ରିୟତାକୁ ଭରସା ସହ ଶ୍ରୀ ଲେଙ୍କା ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିବା ସେ ସୂଚନା ଦେଇଛନ୍ତି। ସେ ଚଳିତ ନିର୍ବାଚନରେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଯାହାର ଆଲୁଅ ଖରାପ ହୋଇଛି ତାକୁ ଆଲୁଅ ପାଣି କରିଛି ବହୁତ, ଯେଉଁଥିପାଇଁ ମାଣିଖମ୍ବାସୀ ମୋତେ ଭୁଲି ପାରିବାନି। ମୁଁ ଯେଉଁଦିନ ମରିଯିବି ସେମାନେ ନିଶ୍ଚିତ ଭାବେ କାନ୍ଦିବେ, ହଜାର ହଜାର ସଂଖ୍ୟାରେ କାନ୍ଦିବେ। ଏମିତି 8 ଧରି କାମ କରିଛି କେହି ବାଲେଶ୍ୱର ମ୍ୟୁନିସିପାଲିଟି କରିପାରିବ ନାହିଁ। ଆପଣଙ୍କ ପୂର୍ବରୁ କଂଗ୍ରେସରେ ପ୍ରାର୍ଥୀ ହେଉଥିଲେ ଆଉ କାଉନସିଲର ବି ଥିଲେ, ଏଥିରେ କାହିଁକି ସ୍ୱାଧୀନ ହେବାକୁ ମନେ ପଡ଼ିଲେ? ମୁଁ କଂଗ୍ରେସରେ ରହିକି ଅଣନିଶ୍ୱାସୀ ହୋଇଯାଇଛି। ଆପଣ ଦେଖନ୍ତୁ, ଦୀର୍ଘ 2 ଧରି କଂଗ୍ରେସ ଦଳ, ସେ ଜାଣିଛି ମୋତେ ଟାଉନ୍ କଂଗ୍ରେସ କମିଟିର ସଭାପତି କରିଥିଲା, ଦୀର୍ଘ 20 ସଭାପତି ଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଜିଲ୍ଲା କଂଗ୍ରେସ କମିଟି କି ରାଜ୍ୟ କଂଗ୍ରେସ କମିଟି କେହି ମୋ ସହିତ 2 ଧରିକି ଯୋଗାଯୋଗ ରଖିନାହାନ୍ତି, ମୋ ସହିତ ସମ୍ପର୍କ ରଖିନାହାନ୍ତି। ତେଣୁ ମୁଁ ବାଧ୍ୟ ହେଲି ଆଜି ସ୍ୱାଧୀନ ଭାବେ ପ୍ରାର୍ଥୀ ହେବି। ତା କାରଣ ଅନ୍ୟ ଦଳ ମୋତେ ବହୁତ ଡାକିଛନ୍ତି, ବହୁତ କଥା କହିଛନ୍ତି, ଭାଇ ଆସନ୍ତୁ ଆପଣଙ୍କୁ ଆମେ ଟିକେଟ୍ ଦେବା। ମୁଁ ସିଦ୍ଧାନ୍ତ ଗ୍ରହଣ କଲି 1969 ମୁଁ ଏହି ମ୍ୟୁନିସିପାଲିଟିର କାଉନସିଲର ଥିଲି। 1969 ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅନବରତ କଂଗ୍ରେସ ଥିଲି। କିନ୍ତୁ ଦୁଃଖ ଏବଂ ପରିତାପର କଥା ଏଗେନ୍ ମୁଁ କହୁଛି, ଆଉ ଥରେ କହୁଛି, ଏ ରାଜ୍ୟ ନେତୃତ୍ୱ ଏବଂ ବାଲେଶ୍ୱର ଜିଲ୍ଲାର ନେତୃତ୍ୱ ମୋତେ ଏ 2 ହେଲା ପଚାରୁନାହାନ୍ତି। ତେଣୁ ମୁଁ ବାଧ୍ୟ ହେଲି ସ୍ୱାଧୀନ ଭାବେ ଲଢ଼ିବି ଏବଂ ଅନ୍ୟ କେଉଁ ପାର୍ଟିକି ଯିବି ନାହିଁ। ମୁଁ କଂଗ୍ରେସ ଲୋକ, ମୋ ବାପା କଂଗ୍ରେସ, ମୁଁ ନିଜେ କଂଗ୍ରେସ ରହିଛି, ମୋ ବଂଶ କଂଗ୍ରେସ। କଂଗ୍ରେସ ମୁଁ ଛାଡ଼ିପାରିବି ନାହିଁ, କିନ୍ତୁ କଂଗ୍ରେସ ମୋ ବିରୁଦ୍ଧରେ ଏଠି ପ୍ରାର୍ଥୀ ଦେଇପାରିବ ନାହିଁ। ଆଉ କ'ଣ ବାକି କାମ ଅଛି କରିବା ପାଇଁ ଲୋକ? ଯାହା ଲୋକଙ୍କର କାମ ସେମାନେ କହିବେ ତାହା କାମ କରିବି, କିଛି ବାକି ନାହିଁ। ଆପଣ ଯାଆନ୍ତୁ ମୋ ୱାର୍ଡ଼କୁ, ଚାଲନ୍ତୁ ଦେଖିବେ, କିଛି ବାକି ନାହିଁ। କେବଳ 2 କାମ ବାକି ଅଛି, ଗୋଟିଏ ସବଷ୍ଟେସନ ମାଣିଖମ୍ ଛକର ଗୋଟିଏ ସବଷ୍ଟେସନ ଆପଣ ନିଜେ ଯାଇଥିଲେ, ସେଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ମୁଁ ଡାକିଥିଲି, ଏସ୍ସି ଆସିଥିଲେ, ଏସ୍ଡିଓ ଆସିଥିଲେ, ଆଜି ପର୍ଯ୍ୟନ୍ତ କିଛି ସେ କାର୍ଯ୍ୟ କରିପାରିନାହିଁ। ବିଜୟ ତ ସୁନିଶ୍ଚିତ, ମୁଁ ତ ଭାବୁଛି ଅନ୍ୟ ଦଳ ଯେଉଁମାନେ ଛିଡ଼ା ହେବେ ସେମାନେ 300-400 ପାଇବେ କି ନାହିଁ ସନ୍ଦେହ, କାରଣ ଘର ନିଶ୍ଚିତ ଭାବେ ମାନେ ଧରେଇବେ, ଘର ଘର ଲୋକଙ୍କର, ମହିଳା ପାଖରୁ ଯୁବକମାନେ ଏବଂ ମୋ ସମାଜକନ୍ଦ ଲୋକମାନେ ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ସମସ୍ତଙ୍କର ଘରେ ଘରେ କାମ କରିଛି, କେହି କହିପାରିବ ନାହିଁ ଯେ ପଦିଆ ଲଙ୍କା କାମ କରିନାହିଁ ଆସିନାହିଁ।